नैनम छिन्दन्ति शस्त्राणि नैनम दहति पावकः न चैनम क्लेदयन्त्यपो न शोषयति मारुतः। मा ईश्वरंकर एक बरदान, से सृष्टिर एक अनन्य उपहार, जहार भल पाइबा संपूर्ण नियारा, जहार पणत कानीर छुआरे थाए सबु सुखर अनुभव, जे निजको बाद देई अन्यर मंगल कामना करंती, से शक्तिमयी कठोर परिश्रमी धर्मपरायणा परम पूज्या आम मा। भगराई ब्लकर नरसिंहपुर ग्रामर मौडमणि तथा समस्तंकर अति प्रिय सुकमणि देवी 1949 मसीहारे जन्मग्रहण करी संसार चिन्हि नथिबा झियटी धूली खेल छाड़ी 1947 मसीहारे बाल्य विवाह करिथिले भजहरि बाबूंकु। मो विवाह समय सेतेबेले कालरे 8 वर्षर झियोकु मु विवाह करथिले, से 60 टंका पुणी नै मते से झियटी दान कला। ମୁଁ ପୁଣି କ'ଣ କଲି ନା ବିବାହର ସମୟରେ ଲୋକବାକ ନେଇ ଗୋଟେ ସବାରିରେ ହାର୍କିନ ଗାଲିଜ ଗଲି। ବିଦ୍ୟାଳୟକୁ କେବେ ଯାଇନଥିବା ସୁକମଣି ଦେବୀ ନିଜ ସ୍ୱାମୀଙ୍କଠାରୁ ଓଡ଼ିଆ ଓ ବଙ୍ଗଳା ଭାଷା ଲେଖାପଢ଼ାର ଶିକ୍ଷା ଗ୍ରହଣ କରିଥିଲେ। ସଂସାର ଚିହ୍ନି ନଥିବା ଝିଅଟି ସଂସାରୀ ହୋଇଗଲା। ରୁଗ୍ନ ଶାଶୁଙ୍କର ସେବା ତଥା ବିକୃତ ମସ୍ତିଷ୍କ ଦେଢ଼ସୁରର ଅଛଟ 8 ବର୍ଷର ନବବିବାହିତା କନ୍ୟା ସୁକମଣିଙ୍କୁ ବୟସ୍କ କରିଦେଲା। ନିଜ ସ୍ୱୀକୃତିଗତ ବ୍ୟକ୍ତିତ୍ୱର ବିଚାରଧାରାରେ ସବୁ କଷ୍ଟକୁ ଆପଣେଇ ନେଇ ଜଣେ ସୁଗୃହିଣୀର କର୍ଣ୍ଣଧାର ସାଜିଥିଲେ ସେ। କାରଣ ସେ ଜାଣିଥିଲେ ନାରୀର ଜନ୍ମ କେବଳ ଗଢ଼ିବା। ବାହା ହେଇକି ସେ ଗାଁକୁ ଆସିଲା ଏବଂ ଯେତେବେଳେ ଏଠି ପହଞ୍ଚିଲା ସେତେବେଳେ ତାଙ୍କୁ ସାମ୍ନା କରିବାକୁ ପଡ଼ିଲା ବହୁତ କିଛି ସଂଘର୍ଷ। ଯେଉଁ ଦେଢ଼ ଶ୍ୱଶୁର ଥିଲେ ସେ ଜଣେ ପ୍ରାୟ ପାଗଳ ଥିଲେ ଏବଂ ଶାଶୁ ବହୁତ ରୁଗ୍ଣା ଥିଲେ, ଏବଂ ଆପଣ ସହଜରେ ଅନୁମାନ କରିପାରୁଥିବେ ସେ କେତେ ବଡ଼, ଗୋଟେ 8 ବର୍ଷର ଝିଅ କେତେ ବଡ଼ ବୋଝ ତା ମୁଣ୍ଡରେ ଥିବ। ବିବାହର ଦୀର୍ଘଦିନ ପରେ ତଥା ସମୟର ବ୍ୟବଧାନରେ 3 ସନ୍ତାନର ଜନନୀ ହେଲେ ସୁକମଣି ଦେବୀ। ପ୍ରଥମ କନ୍ୟାରତ୍ନ ଗିରିବାଳା, କୁଳନନ୍ଦନ ବିଷ୍ଣୁପଦ ଓ ଅତି ଅଲିଅଳି ଶକୁନ୍ତଳାକୁ ନେଇ ତାଙ୍କ ସଂସାର ରଥ ଗଡ଼ି ଚାଲିଲା। ସୁକମଣି ଶାଶୁଘରେ ପାଦ ଦେବାଠୁ ଜାଣିଥିଲେ ଘରର ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ସେଥିପାଇଁ ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଲା। ନିଜର ସନ୍ତାନମାନଙ୍କୁ ମଣିଷ କରିବା ପାଇଁ ତଥା ଅଭାବରୁ ବଞ୍ଚିବା ପାଇଁ ସୁକମଣି ଦେବୀଙ୍କୁ ବିଭିନ୍ନ ଫନ୍ଦି ଫିକର କରିବାକୁ ପଡ଼ିଥିଲା। ବାବା ଚନ୍ଦନେଶ୍ୱରଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ଥିଲା, ସେଥିପାଇଁ ସେ ପ୍ରତି ସୋମବାର ପଇଡ଼ ନେଇ ସୁଦୂର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ମାନସିକ କରି ଯାଉଥିଲେ। କିଭଳି ଭାବରେ ପରିବାରର ପ୍ରତିପୋଷଣ ହେବ ସେଥିପାଇଁ ସବୁବେଳେ ଚିନ୍ତିତ ଥିଲା, ଏବଂ ସେ ନଡ଼ିଆ କତାରୁ ଦଉଡ଼ି ତିଆରି କରିବା କିମ୍ବା ଧାନ କିଣି ତାକୁ ଚାଉଳ ତିଆରି କରି ତାକୁ ବିକିବା କିମ୍ବା ଜାଲ ବୁଣିବା ଏବଂ ଏଭଳି ସବୁ ଛୋଟ ମୋଟ କାମ କରିକି ପରିବାରର ପ୍ରତିଭା ପୋଷଣ କରିବା ପାଇଁ ସେ ଚେଷ୍ଟା କରିଥିଲା। ଭଜହରି ବାବୁଙ୍କ ଆଇ ନିସନ୍ତାନ ଥିବାରୁ ଅଚାନକ ତାଙ୍କ ଘରର ସମସ୍ତ ସମ୍ପତ୍ତିର ମାଲିକାନା ସତ୍ତ୍ୱ ଲାଭ ହେଲା ଭଜହରି ବାବୁଙ୍କୁ। ଏକଥା କିନ୍ତୁ କିଛି ସମ୍ପର୍କୀୟ କି ପଡ଼ୋଶୀଙ୍କ ଦେହରେ ଗଲାନି। ନାନା ଅକଥନୀୟ ଅତ୍ୟାଚାରର ଶିକାର ହେଲେ ପରିବାର, ଏପରିକି ଭଜହରିଙ୍କ ବଂଶ ନିପାତର ଯୋଜନା କରିବାକୁ ବି ପଛେଇଲେନି। ବାଡ଼ିରେ ଥିବା ଗାଡ଼ିଆ ମାଛକୁ ବିଷ ଦେଇ ମାରିଦେବା ପରେ ସୁକମଣିଙ୍କ ଭୟ ଦ୍ୱିଗୁଣିତ ହୋଇଗଲା। ଆମେ ଯେତେବେଳେ ସମସ୍ତେ ବାଲେଶ୍ୱର ସଦର ମହକୁମାକୁ ଯାଉଥିଲୁ ଏବଂ ରାତ୍ରିରେ ଫେରୁଥିଲୁ, ପୂର୍ବରୁ ଏଭଳି କିଛି ଘଟଣା ଘଟିଥିଲା, ଆମର ଯେଉଁ ପୋଖରୀରେ ବିଷ ଦେଇକି ସବୁ ମାଛକୁ ଲୋକମାନେ ମାରିଦେଇଥିଲେ, ତେଣୁ ଯେଉଁ ଟ୍ୟୁବୱେଲ୍ର ପାଣିକୁ କାଳେ ବିଷାକ୍ତ କରିଦିଆଯାଇଥିବ, ବିଷ କିଏ ଢାଳି ଦେଇଥିବ, ସେଥିପାଇଁ ପ୍ରଥମେ ଯେଉଁ ପାଇପ୍ରୁ ପାଣି ବାହାରୁଥିଲା ତାକୁ ମା ହିଁ ପିଉଥିଲା ଏବଂ ସେ ଅନ୍ୟ କାହାକୁ ପିଇବାକୁ ଦେଉନଥିଲା। ବହୁ ବର୍ଷ ଧରି ମାଲି ମକଦ୍ଦମା ନିମନ୍ତେ ତାଙ୍କୁ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିଥିଲା। ଏହି ସମୟ ମଧ୍ୟରେ ସୁକମଣି ଦେବୀ ଜାଣିବାକୁ ପାଇଲେ କେହି ଜଣେ କଲେକ୍ଟର ଅଛନ୍ତି, ସେ ଚାହିଁଲେ ନ୍ୟାୟ ଦେଇପାରିବେ। ସେହିଦିନଠାରୁ ସେ ନିଜ ପୁଅକୁ ଜିଲ୍ଲାପାଳ ହେବାକୁ ପ୍ରବର୍ତ୍ତାଉଥିଲେ। ଯେଉଁଦିନ ସବୁ କାଗଜପତ୍ରକୁ ଅନୁଧ୍ୟାନ କରି ନ୍ୟାୟବନ୍ତ ଜିଲ୍ଲାପାଳ ତାଙ୍କୁ ଆଇନ ଅନୁଯାୟୀ ମାଲିକାନା ସତ୍ତ୍ୱ ଫେରାଇଦେଲେ, ସେଦିନ ସୁକମଣି ଦେବୀ ତାଙ୍କୁ ଢେର ସାରା ଆଶୀର୍ବାଦ ଦେଲେ।
ନିଜର ଦୁଇ ଝିଅଙ୍କୁ ଭଲ ଘର ଓ ଭଲ ବର ଦେଖି ବିବାହ ଦେବା ସହିତ ସେମାନଙ୍କ ଆର୍ଥିକ ଉନ୍ନତିର କର୍ଣ୍ଣଧାର ସାଜିଥିଲେ ସୁକମଣି ଦେବୀ। ମା ଜଣେ ବହୁତ ଭଲ ଲୋକ, ଧାର୍ମିକ ଲୋକ ଏବଂ ବହୁତ ପାଠ ସେ କମ୍ ପଢ଼ିଛି, କିନ୍ତୁ ବହୁତ ଚାଲାକ ଲୋକ। ମୋ ପାଇଁ ସେ ଯେତିକି କରିଛି ମୋର ମୁଁ ବହୁତ ଖୁସି ଅଛି। ତା ଉପରେ ମୋ ପାଇଁ ଜାଗା କରିଛି, ମୋ ପାଇଁ ଘର କରିଛି, ମୋ ଛୁଆମାନେ ବି ମଣିଷ ହେଇଛନ୍ତି। ମୋ ମା ମୋ ପାଇଁ ଯାହା କରିଛନ୍ତି ମୁଁ ଜୀବନ ସାରା ଭୁଲି ପାରିବିନି। ମୋର ସବୁ ଦୁଃଖ କଥା ମୋ ମାଆକୁ କହୁଥିଲି, ମୋ ମା ଜୀବନ ସାରା ମୋର ସବୁ ଦୁଃଖ ଶୁଣୁଥିଲେ। ମୋର ପିଲାମାନେ ଯେତେବେଳେ ସବୁ ହେଲେ ମୋ ମା ମୋ ପାଇଁ ସବୁ କାମ କରୁଥିଲେ, ସେଇ ସବୁ କଥା ମୁଁ ଭୁଲି ପାରୁନି। ଗୋଟେ ଅଫସୋସ ରହିଯାଇଛି, ମୋ ମା ଏତେ କରିଥିଲେ ମୋ ପାଇଁ, କିନ୍ତୁ ମୁଁ ତାଙ୍କ ଯିବା ସମୟରେ ଗୋଟେ କଥା ବି ହେଇପାରୁନି କି ତାଙ୍କୁ। ମୋ ପିଲାମାନଙ୍କୁ ସେମାନେ ବହୁତ ଭଲ ପାଇଥାନ୍ତି, ଆଉ ମୋ ଭାଇ ଦାଦା ଦାଦା ହେଇକି ମୋ ପିଲାମାନେ ମଣିଷ ହେଇଛନ୍ତି, ଆଉ ମା ଯେ ଏମିତି ଛାଡ଼ି ଚାଲିଛି ବୋଲି ମୁଁ ଧାରଣା ନ କରିଥିଲି। ନରସିଂହପୁରରେ ଶୀତଳା ମନ୍ଦିର ଓ କିଶୋରପୁରରେ ମନସା ମନ୍ଦିର ପ୍ରତିଷ୍ଠା କରିବା ପାଇଁ ତାଙ୍କର ଅତୁଳନୀୟ ଉଦ୍ୟମ ଥିଲା। ଏପରିକି ନିଜ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜନୀତି କ୍ଷେତ୍ରରେ ମଧ୍ୟ ପାଦ ଦେଇଥିଲେ ସୁକମଣି ଦେବୀ। ସିଏ ଗରିବ ଲୋକମାନଙ୍କର କାହାରି ଦୁଃଖ ଦେଖନ୍ତିନି, ସେ ସମସ୍ତଙ୍କର ସେବା କରୁଥାନ୍ତି। ତତ୍ସହିତ ତାଙ୍କର ଏହି କାର୍ଯ୍ୟ ଦେଖି ଆମେ ତାଙ୍କୁ ରାଜନୀତିକୁ ବି ନେଇଥିଲୁ। ତାଙ୍କର ଏହି ୱାର୍ଡ଼ରେ ୱାର୍ଡ଼ ମେମ୍ବର କରାଯାଇଥିଲା ଏବଂ ପଞ୍ଚାୟତସ୍ତରୀୟ ତାଙ୍କୁ ସଦସ୍ୟ ରୂପେ ମଧ୍ୟ ନିଆଯାଇଥିଲା। ଏସବୁ ବାଦ ସେ ଗରିବଙ୍କ ପାଇଁ ନିଜକୁ ସମର୍ପି ଦୁଃଖୀର ସାଥୀ ହେଲେ। ଗାଁ ଲୋକମାନଙ୍କର ସୁବିଧା ଅସୁବିଧା ସମୟରେ ସେ ତାଙ୍କ ପାଖରେ ଠିଆ ହେଉଥିଲେ। ଏପରିକି ଶୀତଦିନେ କମ୍ବଳ, ଶାଲ ଓ ମା'ମାନଙ୍କ ପାଇଁ ଶାଢ଼ୀ ବାଣ୍ଟିବାର ବ୍ୟବସ୍ଥାମାନ କରୁଥିଲେ। ଏହା ଦେଖି ଅଞ୍ଚଳବାସୀ ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ମା ବୋଲି ଡାକିଲେ। ତାଙ୍କୁ ଆମେ ସବୁଦିନ ଆମେ ମା ଭଳି ଆମେ ମାନୁଥିଲୁ ଏବଂ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମ ପ୍ରତି ସହଯୋଗ ତାଙ୍କୁ ଅତୁଳନୀୟ ସହଯୋଗ ଥିଲା। ସେହି ସହଯୋଗ ଆଜି ହଠାତ୍ ତାଙ୍କର କର୍ମମୟ ଜୀବନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଆମେ ମଧ୍ୟ ଶୋକ ସାୟାରେ ଖେଳି ଯାଇଛୁ। ସୁକମଣି ସେଠୀ ଆମର ପ୍ରିୟ ଭାଉଜ, ଯେତେବେଳେ ଏ କରୋନା ସମୟରେ ମହାମାରୀ କରୋନା ସମୟରେ ବହୁତ ଅଭାବୀ ମଣିଷମାନେ ଡହଳ ବିକଳ ହେଉଥିଲେ, ସେ ତାଙ୍କର ଖାଦ୍ୟ ଯୋଗାଇ ଦେଉଥିଲେ। ଯାହାର ଯେତେବେଳେ ଅସୁବିଧା ହେଉଥିଲା ଭାଉଜ ଅଛି ଡର ନାହିଁ। ସେ ଥିଲେ ଏ ଗାଁର ଗୌରବ। ଯେତେବେଳେ ତାଙ୍କ ପାଖକୁ ମୁଁ ଆସିଛି, ପ୍ରଥମେ ସେ ଛୁଆ ବୋଲି ସମ୍ବୋଧନ କରି ପାଖକୁ ନେଇଯାଉଥିଲେ ଏବଂ ଦୁଃଖ କଥା ବୁଝୁଥିଲେ। ଇଏ ଗାଁର ଯେତେବେଳେ ଯିଏ ବିପଦରେ ପଡ଼ୁନା କାହିଁକି, ଆସିଲା ମାତ୍ରେ ନିଶ୍ଚିତ ତାଙ୍କ ଦୁଃଖ କଥାଟା ସେ ଶୁଣୁଥିଲେ ଏବଂ ସମାଧାନ କରୁଥିଲେ। ଏକ ନିଃସ୍ୱାର୍ଥପର ଆତ୍ମା ଭଲ ଦିନରେ ଭଲ କର୍ମ ପାଇଁ ଭଲରେ ଭଲରେ ସ୍ୱର୍ଗାରୋହଣ କରନ୍ତି। ସେମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା ମାଙ୍କ କ୍ଷେତ୍ରରେ। ସାମାନ୍ୟ ରୋଗର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିବା ବେଳେ ଜୀବନ ଚାଲିଗଲା ତାଙ୍କର। ଜେଜେମା ଜଣେ ବହୁତ ଗୋଟେ ପାୟସ ଆତ୍ମା ଥିଲେ। ତାଙ୍କର ପିଲାଦିନୁ ଦେଖି ଆସୁଛି, ସକାଳୁ ସନ୍ଧ୍ୟାବେଳେ ତାଙ୍କ ହାତରେ ସବୁବେଳେ ଗୋଟେ ଗୀତାଟା ଥାଏ, ଆଉ ସେ ଗୀତା ଚାଣ୍ଟ କରନ୍ତି, ଆଉ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା ତାଙ୍କର। ଯେବେ ବି ପିଲାଦିନେ ଗାଁକୁ ଆସୁଥିଲି, ଗାଁରେ ବୁଲେଇ ଦେଉଥିଲେ ଆଉ କାହାଣୀ ଗୁଡ଼ା କହୁଥିଲେ। ତାଙ୍କର ଅନୁପସ୍ଥିତି ଏବେ ଫିଲ୍ ହେଉଛି, ଆଉ ଯେଉଁଠି ବି ଥାନ୍ତୁ ସିଏ ଆମେ ହୋପ୍ କରୁଛୁ ସେ ଭଲ ଜାଗାରେ ଥାନ୍ତୁ, ଭଲରେ ଥାନ୍ତୁ। ଆଈ ମୋତେ ବହୁତ ଭଲ ପାଉଥିଲେ, ମୋ ମା ଜନ୍ମ ଦେଇଛନ୍ତି ସିନା, କିନ୍ତୁ ମୋତେ ମୋ ଆଈ ମୋତେ ପାଳି ପୋଷି ବଡ଼ କରିଛନ୍ତି। ଆଈ ଯେଉଁ ଯେଉଁ ଶୂନ୍ୟସ୍ଥାନ କ୍ରିଏଟ୍ କରିଛନ୍ତି ଆମ ମୋ ହୃଦୟରେ, ସେ ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବ ନାହିଁ। ଆଈ ମୋ ପାଇଁ ସାକ୍ଷାତ ଭଗବାନ ଥିଲେ। ତ ଯେଉଁଦିନ ତାଙ୍କ ଦେହାନ୍ତ ହେଲା, ତା ପୂର୍ବ ଦିନ ରାତିରେ ମୁଁ ତାଙ୍କ ସହିତ ବହୁତ ସମୟ କଥା ହେଲି, ବହୁତ ଖୁସି ଥିଲେ। ସେ ପୋଥି ପଢ଼ିବା ସମୟରେ ମୋତେ କହିଲେ ଯେ ତୁ ଆସ ମୋ ପାଖରେ ବସ, ଆଉ ପୋଥିଗୁଡ଼ା ସବୁ ପଢ଼। ମୁଁ କହିଲି ନା ନା ପଢ଼ିପାରିବିନି, ବଙ୍ଗଳା ଭାଷାରେ ଲେଖାଯାଇଛି,
ଆଉ ମୁଁ ତ ବଙ୍ଗଳା ଜାଣିନି। ସେ କହିଲେ ନା ମୁଁ ଶିଖେଇଦେବି, ତୁ ପଢ଼ ଆଉ ପଢ଼ିପାରିବୁ। ଜେଜେମା ଗୋଟେ ବହୁତ ଭଲ ବ୍ୟକ୍ତି ଥିଲେ। ମୁଁ ମୋ ଭଉଣୀ ମୋ ବାପା ମାମା ଏବଂ ଜେଜେବାପା ତାଙ୍କୁ ବହୁତ ମିସ୍ କରୁଛୁ। ସେ ଗୋଟେ ବହୁତ ଭଲ ବ୍ୟକ୍ତି ଥିଲେ ଆଉ ସେ ଆମକୁ ବହୁତ ସ୍ନେହ ଦେଉଥିଲେ। ସେ ଯୋଉଠି ବି ରୁହନ୍ତୁ ଶାନ୍ତିରେ ରୁହନ୍ତୁ। ମୋ ଆଇ ଗୋଟେ ମଣିଷ ନଥିଲା, ଗୋଟେ ଦେବୀ ଥିଲା ଆମ ପାଇଁ। ସେ ଆମ ପାଇଁ ବହୁତ କିଛି କରିଛି। ଆମ ଘରେ ବି ଏତେ ମଧ୍ୟବିତ୍ତ ପରିବାରରେ ଆମେ ରହୁଥିଲୁ। ଆଈ ଅଜା ଆମକୁ ବହୁତ ହେଲ୍ପ କରୁଛନ୍ତି। ମାମୁଁ ମାଇଁ ଅଜା ଆଈ ଆମ ପାଇଁ ସବୁକିଛି। ଯଦି ବାପା ମା ପରେ କିଏ ଯଦି ଆମ ପାଇଁ କିଏ କିଛି ବେଶୀ କରିଥାଏ ସେ ହେଉଛି ମୋ ଅଜା ଆଈ ମାମୁଁ। ଆଉ ଆମେ ଦୁନିଆରେ କାହାକୁ ଜାଣିନୁ କହିଲେ ଚଳେ। ମୁଁ ତ ବାହାଘର ପରେ ଆଈଙ୍କୁ ଜାଣିଲି। ଯେତିକି ବି ଜାଣିଲି ସେ ବହୁତ ଭଲ, ବହୁତ କେୟାରିଂ, ବହୁତ ଭଲ ପାଆନ୍ତି। ମୋତେ ଆଈ କେବେ ବି ଦୀପୁ ନାମରେ ଡାକୁନଥିଲେ, କେବଳ ସବୁବେଳେ ବାବୁରେ ବାବୁରେ ଡାକୁଥିଲେ। ମୁଁ ବହୁତ ଖୁସି ଥିଲି ବାବୁରେ ବାବୁରେ ଡାକୁଥାନ୍ତି। ଆଉ ମୁଁ ସବୁଠୁ ସବୁ ନାତି ନାତୁଣୀଠୁ ଆଈଙ୍କର ପ୍ରିୟ ଥିଲି, କାହିଁକି ନା ମୁଁ ଆଈର ସବୁଠୁ ବେଶୀ ଦୁଃଖ କଷ୍ଟ ସମୟରେ ମୁଁ ଆଈର ପାଖରେ ପାଖରେ ସବୁବେଳେ ରହିଥାଏ, ଆଈର ସେବା ହିଁ କରିଥାଏ। ସେ କେବଳ ତାଙ୍କ ନିଜ ଗାଁରେ କି ପାଖ ଗାଁରେ ନୁହେଁ, ପୁରା ପଞ୍ଚାୟତରେ ତାଙ୍କ ନାମ କହିଲେ ସମସ୍ତେ କହୁଥାନ୍ତି ଯେ ଧନ୍ୟ ସିଏ। ମାନେ ସମସ୍ତଙ୍କୁ ସେ କିଛି ଜଣା ହଉ ଅଜଣା ହଉ କିଛି ବିପଦ ପଡ଼ିଲେ ସାହାଯ୍ୟ କରିବା ପାଇଁ ସେ ଆଗେଇ ଯାଉଥାନ୍ତି। ସେଭଳି ମହାନ ମହିୟସୀ ନାରୀଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଯେଉଁଠି ବି ଥାନ୍ତୁ ଭଲରେ ବି ଥାନ୍ତୁ। ଆଜି ତାଙ୍କୁ ମୁଁ ହରେଇକି ମୁଁ ମୋର ଦ୍ୱିତୀୟ ମାଆକୁ ହରେଇ ଦେଇଛି। ଆଜି ଯାହା କିଛି ମୁଁ ଆଜି ପହଞ୍ଚିଛି ଯୋଉ ଜାଗାରେ ସବୁ ତାହାରି ପାଇଁ। ଏ ଦୁଃଖଦ ଖବର ଶୁଣି ତତ୍କ୍ଷଣାତ୍ ତାଙ୍କର ପ୍ରିୟ ବୋହୁ ବୈଶାଳୀ, ନାତୁଣୀ ମହିମା, ନାତି ଅଲେଖ ତାଙ୍କ ବିୟୋଗର ଦୁଃଖରେ ଅତ୍ୟନ୍ତ ମ୍ରିୟମାଣ ହୋଇ ଭୁବନେଶ୍ୱରରୁ ଆସି ଶେଷ ଦର୍ଶନ କରିଥିଲେ। ଯେଉଁ ଜମି ପାଇଁ ଜୀବନସାରା ସଂଗ୍ରାମ କରିଥିଲେ ତାଙ୍କର ପୂର୍ବରୁ ପ୍ରକାଶିତ ଇଚ୍ଛା ଅନୁସାରେ ସେହିଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ ହେଲା। ଜନ୍ମ ଯେପରି ସତ୍ୟ, ମୃତ୍ୟୁ ବି ଆଉ ଏକ ସତ୍ୟ। ପୁଅ ବୋହୁ, ଝିଅ ଜ୍ୱାଇଁ, ନାତି ନାତୁଣୀ ତଥା ଗ୍ରାମବାସୀ ମଧ୍ୟ ଆଜି ତାଙ୍କ ଅନୁପସ୍ଥିତିରେ ମର୍ମାହତ। ମୋ ପାଇଁ ନୁହେଁ, ପୁରା ଗାଁଙ୍କ ପାଇଁ ସେ ଗୋଟେ ଆଦର୍ଶ ମହିଳା ରୂପେ ଥିଲେ। ବର୍ତ୍ତମାନ ମୁଁ ସୌରିଆର ସରପଞ୍ଚ ହେବାକୁ ହୋଇଛି ଏବଂ ତା ପଛରେ ତାଙ୍କର ପ୍ରଚୁର ସହଯୋଗ ଥିଲା। ଏବଂ ସେ ଘରର ଏବଂ ଗାଁରେ ଯେତିକି ପିଲା ଶିକ୍ଷିତ ପିଲା ତାକୁ କେମିତି କାମ ମିଳିବ, ସେମାନେ କେମିତି ରୋଜଗାରକ୍ଷମ ହେବେ, ସମସ୍ତଙ୍କ ପାଇଁ ସେ ଚେଷ୍ଟିତ ଥିଲେ ଏବଂ ସମସ୍ତଙ୍କୁ ସେ ପ୍ରେରିତ ମଧ୍ୟ କରୁଥିଲେ। ପିଲାଟି ଦିନରୁ ମା ବାପା ଛେଉଣ୍ଡ ହୋଇ ମୁଁ ମୋର ଏଇ ମାଆକୁ ପାଇଥିଲି, ଯାହାକି 1993 ପାଖରୁ ମୋର ଅନବରତ ସେବା ଶୁଶ୍ରୂଷା କରିବାର ଥିଲା, ମୋର ଧର୍ମ ଥିଲା ବୋଲି ମୁଁ ଭାବୁଥାଏ। ତେଣୁ ମୁଁ ଆଉ କେବେ ଯେ ସେ ମୋର ବଡ଼ ପୁଅ ଆସିଛି କେ ବଡ଼ ବା ଆସିଛିନି ଏଇଟାକୁ ମୁଁ ଆଉ ଶୁଣିବାକୁ ପାଇମି ନାହିଁ। କାହାରି ଡାକ, କାହାରି ସ୍ୱର ଆଉ ମାଙ୍କୁ ଶୁଭନି। ଗାଁଟା ମା ବିନା ଖାଁ ଖାଁ ଲାଗୁଛି। ଆଶା ଓ ବିଶ୍ୱାସ, ସେ ପବିତ୍ର ଆତ୍ମା ସମସ୍ତଙ୍କ ଜୀବନଯାତ୍ରାକୁ ଆଲୋକିତ କରି ଆଗକୁ ବଢ଼ାଇ ନେବେ।